ଆଜି ଯେହେତୁ ଆଈର ଦୋଷ ଥିଲା ଆମେ ସମସ୍ତେ ପୁରୁଣା ଲୁଗାପଟା ପିନ୍ଧି ବାହାରି ପଡ଼ିଥିଲୁ ନଈକି ଗାଧେଇ ଯିବା ପାଇଁ। ଟୁନୁ ଆଉ ସାନି ବହୁତ ଛୋଟ ଥିଲେ, ସେଥିପାଇଁ ସେମାନେ କିଛି ଜାଣିପାରୁନଥିଲେ। ଆଉ ସେମାନେ ଏତେ ସାରା ବନ୍ଧୁବାନ୍ଧବ ଘରକୁ ଆସିବା ଦେଖି ଖୁସିରେ ମୋବାଇଲ ଲଗେଇ ନାଚିବାରେ ଲାଗିଥିଲେ। ସତରେ ଛୋଟ ପିଲା ହେବା ବହୁତ ଭଲ। କିଛି ଜାଣିପାରିବନି କି ବୁଝିପାରିବନି, ବଡ଼ ହେଲେ ତ ସବୁ ଜାଣିପାରିବ ଆଉ ସବୁ ସୁଖ ଦୁଃଖ କଷ୍ଟ ଜଣାପଡ଼ିବ। ଛାଡ଼ନ୍ତୁ ସେ କଥା। ବନ୍ଧୁବାନ୍ଧବ ଆସିବା ଘରକୁ ଧୀରେ ଧୀରେ ଲାଗିଲେଣି। ଯେହେତୁ ଏବେ ଶୀତ ଦିନ ଚାଲିଛି, ବନ୍ଧୁବାନ୍ଧବଙ୍କର ଆସିବା ବହୁତ ଡେରି ହେଉଛି। ଆଉ ସମସ୍ତେ ଆସିଗଲେଣି ପ୍ରାୟ, ମିଳିମିଳି ହେଇ ଏଠି ସେଠି କଥା ହେବାରେ ଲାଗୁଛନ୍ତି। ଆମର ତୁଠକୁ ଯିବା ବହୁତ ଲେଟ୍ ହେଇଥିଲା। ସମସ୍ତଙ୍କୁ ଗିଲାସେ ଗିଲାସେ ଥଣ୍ଡା ଧରେଇ ଦେଇ ଆମେ ସବୁ ବାହାରି ପଡ଼ିଥିଲୁ ଗାଧେଇ ଯିବା ପାଇଁ। ଯାଇ ଆମେ ମିଳି ହେଇ ସମସ୍ତେ ଗାଧେଇ ଯାଇଥିଲୁ ନଈକି। ପ୍ରଥମେ ଯାଇ ନଈରେ ପହଞ୍ଚି ଯାଇଥିଲୁ ଆଉ ସମସ୍ତେ ନଖ କଟାକଟି ଆରମ୍ଭ କରିଦେଇଥିଲୁ। ତାପରେ ଅଳତା ଲଗାଲଗି। ଆମର ଯେହେତୁ ଅଧିକ ବନ୍ଧୁବାନ୍ଧବ ଥିଲେ, ସେଥିପାଇଁ ନଖ କଟାକଟି ବହୁତ ଡେରି ହେଇଥିଲା। ତାପରେ ନଈ ଭିତରକୁ ଯାଇ ଜଣ ଜଣ କରି ଗାଧେଇ ନୂଆ ଲୁଗାପଟା ପିନ୍ଧି ପକେଇଥିଲୁ। ଆଉ ସମସ୍ତେ ପାଣି ଦେବା ପାଇଁ ରେଡ଼ି ହେଇଯାଇଥିଲୁ। ଆମ ଆଡ଼େ ତ 10 ତୁଠ ଏମିତି ହୁଏ। ଆପଣଙ୍କ ଆଡ଼େ କେମିତି ହୁଏ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି ନମସ୍କାର, ଜୟ ଜଗନ୍ନାଥ।